तोरे घर को आसवाक साहस कमी कहीं एबे मुझ निष्पत्ति कि विकी आम घरे रही ठीक अच्छे सान बाबू मु मन लगे पाठ पढ़वी आमती पाठ पढ़वी जेमती ये घर सान बोपर कई भी आंगुठी उठे पारे देविका नंदिनी तोर भाउज नुहत तोर से माने जा है सारा एबे तू तो तंगो भाउज भले डाक बर अपा भले डाक एकदम ठीक काका। जाई को आमे केबे टू कहू आमको अपा बोली डाके हेले कथा कौन कि काका तार तो एत वर्षर अभ्यास रही जाए ना सीथिपाई से अभ्यास बदल टिके टाइम लगे शुण जाए आज देविका और नंदिनी को अपा बोली डाक समस्त डाक आणुची अपा तमें सेमती कहीं कहल से चाकराणी एवं आमको अपा बोले डाक नंदिनी तू के चेस खेली राजा को चेक दबा को हेले छोट छोट सिपाही बलि चढ़ेवाक पड़े एबे ठीक सेमती आम को आम टार्गेट अचीव करने को हेले जाई मुहरु अपा डाक तो शुणा को ही पड़ो हेले तू गोटे कथा मन रख नंदिनी जाई जिते जहा कले भी से केबे भी आम सान जा ही पारिबनी कि आम सह समान ही पारिबनी से आगर ए घर चाकराणी होकी एबे भी अच्छी आउ आग को भी सेमती चाकराणी होक ही रहिब से सब काम केमिति हब सेटा तो मो ऊपर छाड़ी दे मो आज ही बापा को टंका मागिबी घर सब लोक खर्च करिया पई टंका अछि आउ मो मिठो ऑपरेशन पई से केबे भी मना करिबेनी मितली तमे मो कथा बुझो उठे चेष्टा कर मते बस आउ किछि दिन टाइम दियो ता भीतर मु जो जमीत करी टंका अरेंज कर देबी ता छोड़ा तुम कौन भावुछ मिठी पाई मत व्यस्त लगुनी मु चेष्टा करूची मिताली बस तुम टिके धैर्य धर बापा मु टंका मागोनी नहले मत बहुत खराब लगे अरे जी तुम आस आस बड़ दीदी आपण राखी बांधिबा पई मु सब जिन सजार दी आ तले भी आपण को समस्त अपेक्षा कर आसंतु राखी बांधि सारे जाए तो राखी बांधा ना तू व्यस्त हो ना जाए डाक आसुवे समस्ते जदि मत घर झील बोली मानुंटे मत भी मो भाग टा दरकार दीदी आज राखी समस्ते आपन को अपेक्षा करमती जीत कले घर लोक भल लगे आप विषय
बापा सहित पर भी कथ पारे ना। अच्छा मु कौन करी कौन न करी से कथा तू मत शिखेबु मोर कौन बेले एत खराब हो गला घर चक्रांत मत आडभस पड़ो मितली तमें सब कौन कर ठीक कौच प्रशांत एटा हूँ आम घर मैटर मुको बाहर लोकर आडभस ना को चाहे अरे कौन है तमने मितली डाक्च ना माई मम्मी आसचंदी कि तांको नाले टिके डाकी दियो कह आम तीन वेट करीचु कौन है जय मित्तल दीदी कौन गल तमें पाखक जा कि बाबू आपण मो संगे टे आसपर हाँ हाँ चलो भाई घरे फोनी गोटे नुआ ड्रामा आरंभ हो गला कि किए जाने जहाँ भी हो आम कम हो केवल देखा तो चुपचाप बस देख आगे कौन हो मिताली को किए किसी कही कि से को कथा पे रागी जाइनी तो तुम्हें व्यस्त हुए माँ जदि भी किसी थे सान भाई आउज हांगी करदे दीदी कौन है आम तो वेट कर हल को कौन पे आसलुन तू जा चंदन मुझे जीवनी कहीं जो घर मोर कि भाली नहीं से घर किसी भी अकेजन सेलिब्रेट करने को चाहूनी दीदी मत जाई सबू कही जाणी तू आ भाई मिठो देह खराब टेंशन रे अच्छु हेल्ले तुमने मत एक थे तो कही पार्थ देख चंदन तुमको ये व्यस्त होगा किसी दरकार नहीं मिठीर ट्रिटमेंट जिते टाँचा दरकार से सब मुझे आरेंज करदेवि भाई आपड़ जो स्वाभिमानी मनीष जाणी आपड़ के कहाटू साबाक इच्छा करते हैं मु भी तो मिठीर मामुना मोर भी ताप्रति किसी कर्तव्य अच्छे से मुझे आपन को जहाँ भी कह आप गोटे साहय नौ बर गोटे मामूर कर्तव्य भाव एक्सेप्ट कर दीदी तोर मन अच्छे मुझे छोट बे सका सका राखी पिंधापी रेडी होकर बस थी आ तू मत केवल राखी पिंधु नु ता मत गोटे चॉकलेट भी दूसु किंतु चाकरी करवा तो बाहर रोली ये कि वर्ष हम तो तू आ पियाली भी पाखे नु से राखी मोर तुम दीज कथा बहुत मन पड़ा किंतु आ मान नुहजे मोर तुम दीज प्रति भलपाइवा कमी जाए आम मान प्रति मोर जो कर्तव्य अच्छे मुझे केवे भी भूल दीदी मु जानवर भाई मैंने राखी दिन तक भौणी मान को गोटे कथा दे था जे से सबू विपदर रक्षा करें आज भाया दिन में मुझे गोटे कथा दूच मु तो उपरे कि मिठी उपरे कौन सी विपद आसवाक देवी मिठीर ट्रिटमेंट जिते भी टाँग लगे से सब खर्च मुझे देवी हाँ दीदी एबे मिठी को भल कर दायित्व होची मोर आउ रागे ना दीदी चले मोस हल समस्ते तो अपेक्षा कर तू जदि न आसबू घरे कहीं आ राखी पिंधेबे मुझे देखुची से मैंने कौन करुछंती निश्चय गोटे कौन असुविधा है तो ना आसपाई एत समय क्या लगता
ଏସବୁ ପ୍ଲାନ୍ ବି ତମେ କରିଛ କି? ନାଇଁ ନନ୍ଦିନୀ, ଏସବୁ ବିଷୟରେ ମୁଁ କିଛି ବି ଜାଣିନି। ହେଲେ ହେଇଛି କ'ଣ? ମିତାଲି ଆଉ ପ୍ରଶାନ୍ତ ଆସୁନାହାନ୍ତି କ'ଣ ପାଇଁ? ଭାଉଜ କୋଉ କାମ ପାଇଁ ଯିବେ ଆଉ ସେ କାମଟା ଅଧାରେ ରହିଯିବ, ଏମିତି କ'ଣ କେବେ ହେଇପାରିବ? ଦେଖ, ସମସ୍ତେ ଆସିଗଲେଣି, ମିତାଲି ଦିଦି ଆଉ ପ୍ରଶାନ୍ତ ଭାଇ ବି ଆସିଗଲେଣି। କ'ଣ ହେଇଛି ମିତାଲି, ତତେ ଆସିବା ପାଇଁ ଏତେ ସମୟ କାହିଁ ଲାଗିଲା? ନାଇଁ ମା, କିଛି ନାହିଁ, ବାସ୍। ସରି, ଆମ ପାଇଁ ସମସ୍ତଙ୍କୁ ୱେଟ୍ କରିବାକୁ ପଡ଼ିଲା। ଆରେ, ଏଥିରେ ସରି କଥାରେ କ'ଣ ଅଛି? ଆସ, ରାକ୍ଷୀ ବନ୍ଧା କାମ ଆରମ୍ଭ କର। ହଁ ହଁ, ଆରେ ଲେଟ୍ କରନି, ଜଲ୍ଦି ରାକ୍ଷୀ ବାନ୍ଧିବା ଆରମ୍ଭ କର। ହଁ ମମି, ତ ଆମେ ଜଲ୍ଦି ମାମୁମାନଙ୍କୁ ରାକ୍ଷୀ ବାନ୍ଧିଆ, ତାପରେ ଆମେ ପୁପୁ ହାତରେ ରାକ୍ଷୀ ବାନ୍ଧି ତାଠୁ ଗିଫ୍ଟ ନେବୁ। ଓ ନା, ମତେ ଗିଫ୍ଟ ଦେବାକୁ ପଡ଼ିବ। ଭଉଣୀମାନଙ୍କୁ ଗୋଟେ କଥା ଦେଇଥାନ୍ତି ଯେ ସେମାନେ ତାଙ୍କୁ ସବୁ ବିପଦରୁ ରକ୍ଷା କରିବେ। ହେଲେ ଆଜି ଭଳିଆ ଦିନରେ ମୁଁ ତୋତେ ଗୋଟେ କଥା ଦେଉଛି, ମୁଁ ତୋ ଉପରେ କି ମିଠି ଉପରେ କୌଣସି ବିପଦ ଆସିବାକୁ ଦେବିନି, ଆଉ ମିଠିର ଟ୍ରିଟମେଣ୍ଟ ପାଇଁ ଯେତେ ବି ଟଙ୍କା ଲାଗିବ ସେ ସବୁ ଖର୍ଚ୍ଚ ମିଳିବ।
କିଛି ନାହିଁ ସେଥିରେ କାଇଁ ସବୁ ଜିନିଷ ଆମ ବାପ ଘରୁ ଆସିଛି। ନିଅନ୍ତୁ ମା, ମମି ଆପଣଙ୍କ ପାଇଁ ଶାଢ଼ୀ ଆଉ ବାପାଙ୍କ ପାଇଁ ଗୋଟେ ସମ୍ବଲପୁରୀ କୁର୍ତ୍ତା ପଠେଇଛନ୍ତି। ଆରେ ସମୁଦ୍ରିଣୀକୁ ଏତେ ସବୁ ଖର୍ଚ୍ଚ କରିବାକୁ କିଏ କହିଥିଲା? ବାପା, ବାପ ଘର ହିସାବରେ ସେମାନଙ୍କର ବି ତ କିଛି କର୍ତ୍ତବ୍ୟ ଅଛି ନା। ଆଉ ସେମିତି ଦେଖିବାକୁ ଗଲେ ଆମେ ବହୁତ ଲକି। ସେଇଥିପାଇଁ ତ ଆମକୁ ଶାଶୁଘର ସହ ବାପ ଘରର ଭଲ ପାଇବା ବି ମିଳୁଛି। ଯାଇ, ମୁଁ ଜାଣିଛି ଯାଇ, ଚନ୍ଦନକୁ ମିଠୁରା ଟ୍ରିଟମେଣ୍ଟରେ ହେଲ୍ପ କରିବା ପାଇଁ ତମେ କହିଛ, ହେଲେ କାହିଁକି ମିତାଲି ତ ତମ ସାଙ୍ଗରେ କେବେ ବି ଭଲରେ କଥା ହୁଅନ୍ତିନି। ସେମିତିରେ ବି କଥା କଥାରେ ସେ ତୁମକୁ ବହୁତ ଥର ଗାଳି ବି କରିଛନ୍ତି, ତାପରେ ବି ତମେ ସବୁ କଥା ଭୁଲି ଆମ ଉପରେ ଏତେ ବଡ଼ ଉପକାର କେମିତି କରିପାରିଲ? ଭାଇ, ଏଥିରେ ଉପକାର କଥା କେଉଁଠୁ ଆସିଲା? ଆଉ ଯଦି ବି ଦିଦି ମୋତେ କେବେ ଗାଳି କରିଛନ୍ତି ତାହେଲେ ନିଶ୍ଚୟ ସେଥିରେ ମୋ ଭୁଲ ଥିବ। ଛଡ଼ା ସେତେବେଳେ ଦିଦିଙ୍କୁ ମିଟିଙ୍ଗ ପାଇଁ ଏତେ ବ୍ୟସ୍ତ ହେବାର ଦେଖି ମୋତେ ବି ବହୁତ ଖରାପ ଲାଗିଲା। ନିଜ ପିଲାର କିଛି ହେଲେ ମାଆଙ୍କୁ କେତେ କଷ୍ଟ ହୁଏ ସେଇଟା ମୁଁ ବହୁତ ଭଲ ଭାବରେ ବୁଝିପାରେ। ଆଉ ସାନ ବାବୁ ତ ଦିଦିଙ୍କ ଭାଇ, ମୁଁ ସାନ ବାବୁଙ୍କୁ କହିନଥାନ୍ତି ତ ଆଉ କାହାକୁ କହିଥାନ୍ତି? ଯାଇ, ତମକୁ କ'ଣ ଲାଗୁଛି କେବଳ ତମେ ଅନ୍ୟମାନଙ୍କର ଦୁଃଖ ବୁଝିପାର? ଦେଖ ଯାଇ, ଆଜି ଗୋଟେ ବହୁତ ଭଲ ଦିନ, ଘରେ ବି ସମସ୍ତେ ତାଙ୍କ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି, କେବଳ ତମେ ହିଁ ଏଠି ଏକୁଟିଆ ଠିଆ ହେଇଛ। ଯାଇ, ସେମିତି ଦେଖିବାକୁ ଗଲେ ତମେ ବି ତମର ସାନ ଭଉଣୀ ପରି, ସେଥିପାଇଁ ମୁଁ ଖାଲି ମୁହଁରେ ତମକୁ ସାନ ଭଉଣୀ କହିଲେ ଭଲ ଲାଗିବନି। ଆଜି ତମେ ମୋ ହାତରେ ରାକ୍ଷୀ ବାନ୍ଧ। କଂଗ୍ରାଚୁଲେସନ୍ସ ଭାଇ, ତମେ ଏବେ କେବଳ ଏଇ ଘରର ଜ୍ୱାଇଁ ନୁହଁ, ସାନ ଭାଉଜଙ୍କ ଭାଇ ବି ହେଇଗଲ। ଫେରି ସବୁ ଜନମେ ଭାଇ ହେଇ ତୋ ପାଖକୁ। ଦୀପିକା, ନନ୍ଦିନୀ, ଆରେ କୋଉଠି ଅଛ ତମେମାନେ? ଶୀଘ୍ର ଆସ, ସେଆଡ଼େ ମିଟିଂ ଯିବା ପାଇଁ ବା ଲେଟ୍ ହେଇଗଲାଣି। ଦେଖିଲ ମୋ ହାରଟା ଭଲ ଲାଗୁନି? ଜାଣିକି ପିନ୍ଧିଛି। ସେ ରୋଜି ଆଣ୍ଟି ତାଙ୍କ ବୋଉ ନା ସବୁବେଳେ ତା ଗହଣା ଦେଖେଇ ହେଲା, ଏଥର ଦେଖିବ ମୋ ହାର ଦେଖି ସେ କେମିତି ଜେଲସ୍ ହେଇ କଲୁ। ଆରେ ନନ୍ଦନ କୁନ୍ଦନ ଦୁଇ ଜଣିଆ କ'ଣ କାମରେ ପଳେଇଲେଣି? ଚାଲ ଚାଲ, ଆଉ ଲେଟ୍ କରନି, ମିଟିଂରେ ସମସ୍ତେ ଆମକୁ ଅପେକ୍ଷା କରିଥିବେ। ମା, ଜନ୍ମାଷ୍ଟମୀ ମିଟିଂକୁ କ'ଣ କେବଳ ଆମେମାନେ ହିଁ ଯିବା, ଆଉ କିଏ ଯିବେନି? ଆଉ କିଏ ଯାଇଥାନ୍ତେ? ନାଇଁ ମା, ମୁଁ କ'ଣ କହୁଥିଲି କି, ମୁଁ ଭାବୁଛି ଯାଇକୁ ବି ସାଙ୍ଗରେ ନେଇଗଲେ ଭଲ ହେଇଥାନ୍ତା। ଆଚ୍ଛା,
ମା ମାନେ ଏଟା ବି ବୋଧେ ଅପାଙ୍କର ଗୋଟେ ପ୍ଲାନ୍, ସେଥିପାଇଁ ସେ ଜାଇକୁ ଆମ ସହ ନେବାକୁ କହୁଛନ୍ତି। ଦେବିକା, ଘରର ବାକି ଲୋକଙ୍କ ପରି ତୋ ମୁଣ୍ଡ ବି ଖରାପ ହେଇଯାଇଛି ନା କ'ଣ? ତୁ କ'ଣ ଭାବିକି ତାକୁ ଆମ ସାଙ୍ଗରେ ନେବାକୁ କହୁଛୁ? ମା, ମୁଁ ତ ଏସବୁ ଆପଣଙ୍କ ଭଲ ପାଇଁ ହିଁ କହୁଛି। ଥରେ ଚିନ୍ତା କରିକି ଦେଖନ୍ତୁ, ଏବେ ଆପଣ ହେଉଛନ୍ତି କମିଟିର ପ୍ରେସିଡେଣ୍ଟ, ଆଉ ଆଜି ମିଟିଂକୁ ସମସ୍ତେ ତାଙ୍କ ବୋଉଙ୍କୁ ନେଇକି ଆସିବେ। ଏମିତିରେ ଆପଣ ଯଦି ଆପଣଙ୍କ ସାନ ବୋହୁ ମାନେ ଜାଇକୁ ଯଦି ସାଙ୍ଗରେ ନେବେନି, ତାହେଲେ ଲୋକ ତ ବହୁତ କଥା କହିବେ ଆପଣଙ୍କୁ। ତାଛଡ଼ା ବର୍ଥଡେ ପାର୍ଟିରେ ଚନ୍ଦନ ଜାଇର ହାତ ଧରି ତାକୁ ତାଙ୍କ ସ୍ତ୍ରୀ ବୋଲି ଡିକ୍ଲାର କରିସାରିଛନ୍ତି। ଏବେ ଲୋକ ଯଦି ତା କଥା ପଚାରିବେ ଯେ ସେ କାହିଁକି ଆସିନି, ତାହେଲେ ଆପଣ କ'ଣ ଉତ୍ତର ଦେବେ? ଆଉ ଯଦି ବି ତା ନାଁରେ କିଛି କହିବେ, ତାହେଲେ ଆପଣଙ୍କର ହିଁ ଭୁଲ ଅଛି ବୋଲି ସମସ୍ତେ ଭାବିପାରନ୍ତି। କିଏ କ'ଣ କାହାରି ପୁଅର ବାହାଘର ଗୋଟେ ଚାକରାଣୀ ସହିତ କରିପାରିବ? ଜାଇର ଭାଗ୍ୟ ଭଲ ଥିଲା, ସେଥିପାଇଁ ସେ ଏତେ ବଡ଼ ଘରର ବୋହୁ ହେଇଗଲା। କିନ୍ତୁ ସବୁ ପରେ ବି ଏମିତି ଗୋଟେ ଝିଅକୁ ଘରର ବୋହୁ ଭାବେ ସ୍ୱୀକାର କରିବା ଏତେ ସହଜ ନୁହେଁ। ତୁ ଠିକ କହୁଛୁ ଦେବିକା, ତା ପାଇଁ ମୁଁ କାହିଁ କାହାକରେ ଖରାପ ହେବି? ତାହେଲେ ଡାକ ତାକୁ, ସେ ବି ଆମ ସାଙ୍ଗରେ ଯିବ। ଯାଇ ଯାଇ। ହଁ ବାପା, କୁହନ୍ତୁ, କିଛି କାମ ଅଛି କି? ଶୁଣୁ, ଆମେ ମାଆଙ୍କ ସହିତ ଜନ୍ମାଷ୍ଟମୀ ପୂଜା ମିଟିଂ ପାଇଁ ଯାଉଛୁ, ତୁ ବି ଆମ ସାଙ୍ଗରେ ଚାଲ। ମୁଁ ଆଗରେ ଯାଉଛି, ତମେ ଆସିକି ପହଞ୍ଚ। ଆରେ ଚାହିଁଛୁ କ'ଣ? ମାଆ କ'ଣ କହିଲେ ଶୁଣିପାରିଲୁନି କି? ଚାଲ ଯିବୁ। କ'ଣ ତତେ ଇନ୍ଭିଟେସନ୍ ଦେବାକୁ ପଡ଼ିବ? ଚାଲୁନୁ। ମା କ'ଣ ସତରେ ମୋତେ ତାଙ୍କ ସାଙ୍ଗରେ ନେବାକୁ ଚାହୁଁଛନ୍ତି? ୟା ମାନେ ସିଏ ମୋତେ କ୍ଷମା କରିଦେଲେ? ଦେବିକା କଥାରେ ପଡ଼ି ମୁଁ ଜାଇକୁ ତ ସାଙ୍ଗରେ ଧରି ଚାଲିଆସିଲି, ହେଲେ ଏବେ ତା ପାଇଁ ଯେମିତି ମୋତେ କାହାଠୁ କିଛି କଥା ଶୁଣିବାକୁ ନ ପଡ଼େ। ହେ ଭଗବାନ, ଅପାଙ୍କ କଥା ମାନି ମୁଁ ସିନା ଏଠିକି ଆସିଗଲି, ହେଲେ ମୁଁ ଆସିଛି ବୋଲି ଏଠି ଆଉ କେହି ମାଆଙ୍କୁ ଅସମ୍ମାନ କରିବେନି ତ? ଅପା, ତମେ ତ ତିନି ବୋଉକୁ ସାଙ୍ଗରେ ନେଇ ଆସିଛ, ଯାଅ ଭଲ କଲ। ସେମିତି ଦେଖିବା ପାଇଁ ଗଲେ ବାହାଘର ପରେ ଜାଇର ଏଇଟା ପ୍ରଥମ ଜନ୍ମାଷ୍ଟମୀ ପୂଜା, ଆଉ ତାର ବି ଗୋଟେ ନୂଆ ଏକ୍ସପିରିଏନ୍ସ ହେଇଯିବ। ଯାହା କୁହ ପଛେ, ମୁଁ ପୁଷ୍ପାପାଙ୍କୁ ମାନିଗଲି, ତାଙ୍କ ଭଳି ଲୋକ କେଉଁଠି ବି ମିଳିବେନି। ଦେଖୁନ ସିଏ କେମିତି ଗୋଟେ। ଆଚ୍ଛା, ଏ ବର୍ଷ ପୂଜାଟା ମୋ ପାଇଁ ବହୁତ ସ୍ପେଶିଆଲ, କାହିଁକି ନା 5 ବର୍ଷ ପରେ ମୋ ସାନ ପୁଅ ଚନ୍ଦନ ଏ ବର୍ଷ ପୂଜାରେ ମୋ ପାଖରେ ଅଛି। ସେଇଥିପାଇଁ ମୁଁ ଚାହୁଁଛି ଯେ ଏଥର ଜନ୍ମାଷ୍ଟମୀ ପୂଜାର ସବୁ ଦାୟିତ୍ୱ ଆମ ପରିବାରକୁ ଦିଆଯାଉ। ଏଇଟା ତ ବହୁତ ଖୁସିର କଥା। ଅପା, ଆପଣ ଗୋଟେ କାମ କରନ୍ତୁ, ପୂଜାର ସବୁ ଦାୟିତ୍ୱ ଆପଣ ହିଁ ବାଣ୍ଟି ଦିଅନ୍ତୁ। ଏମିତିରେ ତ ଦେବିକା ଆଉ ନନ୍ଦିନୀ କଲଚରାଲ ପ୍ରୋଗ୍ରାମ ସମ୍ଭାଳିବେ, ବାସ୍ ଆଉ ଯାହା କାମ ଅଛି ଆପଣ ତାକୁ ସମସ୍ତଙ୍କ ଭିତରେ ଡିଭାଇଡ୍ କରିଦିଅନ୍ତୁ। କଲଚରାଲ ପ୍ରୋଗ୍ରାମର ଦାୟିତ୍ୱ ତ ଆମର, କିନ୍ତୁ ପ୍ରୋଗ୍ରାମରେ ବହୁତ ଜଣ ପାର୍ଟିସିପେଟ୍ କରନ୍ତି, ସମସ୍ତଙ୍କ ନାଁ ଜଣ ଜଣ କରି ଲିଷ୍ଟ କରିବାଟା ବହୁତ ବଡ଼ କାମ। ଏସବୁ କାମ ଆମେ ଦୁଇ ଜଣ ଏକୁଟିଆ କେବେ ବି କରିପାରିବୁନୁ, ସେଇଥିପାଇଁ ଆମେ ଭାବୁଛୁ କି ଆଉ ଜଣେ ଦୁଇ ଜଣଙ୍କୁ ଆମକୁ ହେଲ୍ପ କରିବାକୁ କହିଦେବୁ। ହଁ, ସମସ୍ତେ ମିଶିକି କାମ କଲେ କାମଟା ଜଲ୍ଦି ହେଇଯିବ ଆଉ ଭଲରେ ବି ହେଇଯିବ। ଠିକ୍ ଅଛି, ଏଥିରେ ଚିନ୍ତା କରିବାର କିଛି ନାହିଁ, ଆମେମାନେ ତୁମମାନଙ୍କୁ ହେଲ୍ପ କରିଦେବୁ। ଅପା,
बस एबे हमको तांको ऊपर काम छाड़ी साइड हो जबार अछि। नंदिनी तू केबे बुझिबु, प्लीज टिके सिचुएशन देखि कि कथा कह। एबे कथा जदि के सुनि दबो ताले कोन हम जानिछु त सुन। एबे जाई को फर्स्ट आम प्लान रे फसेबार अछि, तापर कोन करबा से कथा पर चिंता करबा। ओके अच्छा एपर्यंत गोटे बड़ काम कहाँ को दि जाए मान पूजा मंडप सजेबा काम क्या दिजो आम जाई अच्छी परा।